ବରଗଡ଼ ଜିଲ୍ଲା ଗାଇସଲେଟ୍ ବ୍ଲକ ଅଧୀନସ୍ଥ ରାଇସଲପଦର ଗ୍ରାମର 57 ବର୍ଷୀୟ ହେମଚନ୍ଦ୍ର ସାହୁ ଗତ 7 ମାସରୁ ଉର୍ଦ୍ଧ୍ୱ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। ଅର୍ଥ ଅଭାବରୁ ଏବେ ତାଙ୍କ ଚିକିତ୍ସା ହୋଇପାରୁନାହିଁ। ହେମଚନ୍ଦ୍ରଙ୍କ ସହ ତାଙ୍କ ପତ୍ନୀ କୌଶଲ୍ୟା ଓ 10ମ ଶ୍ରେଣୀରେ ପାଠ ପଢ଼ୁଥିବା ତାଙ୍କ ଝିଅ ଅଛନ୍ତି। ପତ୍ନୀ କୌଶଲ୍ୟା ସ୍ୱାମୀଙ୍କ ରୋଗ କାଳେ ଭଲ ହୋଇଯିବ ବୋଲି ଆଶା ବାନ୍ଧି ନିଜ ଜମିବାଡ଼ି ବିକ୍ରି କରି ସର୍ବସ୍ୱ ହରାଇ ବସିଛନ୍ତି। ହେଲେ ସ୍ୱାମୀ ଏବେ ବି ଅସୁସ୍ଥ। ଦିନକୁ ଦିନ ହେମଚନ୍ଦ୍ରଙ୍କ ଦେହ ବିଗିଡ଼ିବାରେ ଲାଗିଛି। ଅର୍ଥ ଅଭାବରୁ ଚିକିତ୍ସା କରିବାରେ ସେ ଅସମର୍ଥ ଥିବା ପ୍ରକାଶ କରିଛନ୍ତି। ପରିବାରର ଭରଣ ପୋଷଣ କରିବା ମଧ୍ୟ ଏବେ କଷ୍ଟକର ହୋଇପଡ଼ିଛି। ମା ଝିଅ ଉଭୟ ସାହାଯ୍ୟ ଆଶାରେ ବାରଦୁଆର ହେଉଛନ୍ତି। ହେମଚନ୍ଦ୍ରଙ୍କ ଚିକିତ୍ସା ପାଇଁ ଯଦି ଜିଲ୍ଲା ପ୍ରଶାସନ କିଛି ସହାୟତା ରାଶି ପ୍ରଦାନ କରିବେ ତେବେ ତାଙ୍କ ପରିବାର ଉପକୃତ ହେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଉ ଆମର ଗାଁରେ ଗୋଟେ କିଡ଼ନୀ ପେସେଣ୍ଟଟେ ଅଛନ୍, ଆଉ ସେମାନଙ୍କୁ ସରକାରନୁ କିଛି ସୁବିଧା ନାଇଁ ମିଲବାର୍। ସେମାନେ ଜମିନ ବାଡ଼ି ବିକିକରି ସବୁ ଟ୍ରିଟମେଣ୍ଟ କରିସାରିଲେନ। ସରକାରନୁ କିଛି ସହାୟତା ମିଲବାର୍ ଲାଗି ଆମେ ଦାବି କରୁଛୁଁ। ଆଉ ସରକାରନୁ କିଛି ସହଯୋଗ ମିଲବା ତ ସେମାନେ କିଛି କରିପାରିବେ, ନହେଲେ ଗରିବ ପରିବାର ଆଉ ସେମାନଙ୍କର ଘର ବି ଧସ୍କି ହେଇଛେ, ଆଉ ସେମାନେ କିଛି କରିନି ପାରବାର୍। ମୁଇଁ କୌଶଲ୍ୟା ସବୁ କହୁଛେ, ରାସଲ ପଦର ମୋର ଗାଁ, ମୋର ମନୁଷ ବହୁତ ଅସୁବିଧା ହେବାର୍, ତୁ 3-4 ବେମାର ହେଇଗଲା ଯେ ମୁଇଁ ଜମି ବାଡ଼ି ବିକି କରି ମୋର ଘରେ କିଛି ଯାହା ଥିଲା ସବୁ ସାରିକରି ବହୁତ ଅସୁବିଧା ଭୋଗ କରୁଛେ। 7 ମାସ ହେଇଗଲାନ, ଡାକ୍ତରଖାନା ଯେଇ ଯେଇ କରି ଡାୟାଲିସିସ୍ କରିକରି କିଡ଼ନୀ ଆର୍ କାଁ ବେମାର ହେଇଯାଇଛେ। କିଡ଼ନୀରେ ଡାୟାଲିସିସ୍ 3 ଦିନ ଥରେ କରିକରି ବହୁତ ଅସୁବିଧା ହେଉଛି। ମୋର ଯତ୍ନ ନେବାର୍କେ କିଏ ନେଇ, ମୋର ଏନ୍ତା ସମ୍ପର୍କ ଅଛନ୍ ଯେ ନଉଛନ୍, ବେଲେ 3 ଦିନ ଥରେ ବହୁତ ଅସୁବିଧା ଭୋଗ କରୁଛେ। ମୋର ଝିଟେ ଅଛେ 9-10 ପଢ଼ବା, ହେଲେ ତାର ବି କେହି ନି ହେଇପାରୁଛୁ। ଖାଇବାର ପିଇବାର ବି ବହୁତ ଅସୁବିଧାରେ ଅଛୁଁ, ଘର ବି ବହୁତ ଅସୁବିଧାରେ ଅଛୁଁ। 3 ଦିନ ଏକା ଯେଇ ଯାଇ ମୁଇଁ ନିଜକେ ନିଜେ ବି ଜୀବନ ଆର୍ ବାଞ୍ଚିଲେ ବି ମୋର କିଛି ଆରୁ ବହୁତ ଜୀବନ ଗୁଏଁ ଦେବାର୍କେ ହେଲିନ। କିଛି ମୋତେ ସହଯୋଗ ମିଲ୍ବା ତ ମୁଇଁ ଆଶା କରୁଛେଁ, ନହେଲେ ଆର୍ କାଁ କର୍ମି, କିଛି ତ ଆରୁ ନେଇନ ଆଜ୍ଞା। ମୋର ସେ ବେମାର ବି ଯତ୍ନବାର୍କେ ମୋର ଆର ମୋର ନିଜର ସାହସ ବି ରହିବାର୍କେ ମୋତେ ଆର ଶକ୍ତି ନି ଲାଗୁଛେ। ମୁଇଁ କିଛି ସରକାରରୁ ସହଯୋଗ ମିଲ୍ବା ବୋଲିକରି ଆଜ୍ଞାମାନଙ୍କୁ ମୁଇଁ କହୁଛେଁ।